କଣ ହଉଛି ଏଠି? କଣ ହଉଛି? ଆଁ କଣ ହଉଛି? ଏ ହେ ନା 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 ମାଡ ଖାଇବୁ ପୁଣି ଲାଗିଲା ସେ ମାଡ। ଇ ମୁଣ୍ଡ ମାଡ଼ ହେଲା ଆସେ ଏଡେ ମାମା ପାଖକୁ ଗଲି ଲାଗିବୁନୁ। ତୁ କାହିଁ ଲାଗୁଛୁ? କାହିଁ ଲାଗୁଛୁ ରୁଦ୍ର? ବାସନ ଖଡ ଖଡ କାହିଁ କରୁଛୁ? କାହିଁ କରୁଛୁ? ଆଁ କଣ ପାଇଁ କରୁଛୁ କହୁନୁ? କଣ ପାଇଁ କରୁଛୁ? ରୁଦ୍ର ରୁଦ୍ର କଣ? ରୁଦ୍ର ରୁଦ୍ର ଗୁଡ୍ ବୟ ନା ବ୍ୟାଡ୍ ବୟ? ରୁଦ୍ର ଗୁଡ୍ ବୟ ନା ବ୍ୟାଡ୍ ବୟ? କୁଆଡେ ଯିବା? ନା ନା ମୁଁ ନେଇପାରିବିନି ପ୍ଲିଜ ନେଇପାରିବିନି। ମୁଁ ଆଡେ ନେଇପାରିବିନି। ନା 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 ମୁଁ ନେଇପାରିବିନି। ନା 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 ସେ ମତେ ଖାଲି ଗେଲ କରୁଛି କି ମତେ ହାଡ ନେଇକି ଯା, ଦାଣ୍ଡାଡ ନେଇକି ଯା। ଖାଲି ଗେଲ କରୁଛି। କୁଆଡେ ଯାଉଛୁ କୁଆଡେ? ଆଁ କୁଆଡେ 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 କୁଆଡେ? ଓହୋ ପଡି ଯାଇଛି କି ଏଟା? କାହାକୁ ଡାକୁଛୁ? କେହି ତ ନାହାନ୍ତି ଆଡେ। ଆଁ ବାବାରେ ଏଡି ରୁଦ୍ର ରୁଦ୍ର ରୁଦ୍ରଧନ ରୁଦ୍ରଧନ କଣ ଜାଳ କରି ଖାଲି ରୁଦ୍ର ତ ସେ ଦର୍ଶକ, ସେ ଦେଖିବ। ସେ ଖାଲି ବୁଲିଯିବ। କୁଆଡେ? ଚୁପ୍ ବେଶୀ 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 କୁଆ ଯିବା? କୁଆ ଯିବା କିରେ? ଉଧରୁ ମୁଁ ଆଣିବି ପୁଅ ସହିତ ଖେଳିକି ମୁଁ ଆସିକି ରୋଷେଇ କାମ କରିଦେଇଥିଲି। ମୋ ଦେହଟା ବି ଟିକେ ଭଲ ଲାଗୁନଥିଲା, ବହୁତ ୱିକ୍ ଲାଗୁଥିଲା, କାରଣ ତା ବାସ ଦିନ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ପ୍ରବଳ କାମ ଥିଲା, ଯେହେତୁ ପୁଅର ଟିକେ ସମସ୍ତେ ଘରୁ ଆସିଥିଲେ, କୁଣିଆ ଆସିଥିଲେ, ଆଉ ଭୋଜି ଫୋଜି ହେଉଥିଲା, ସେଥିପାଇଁ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ମୁଁ ଏଇଠିକି ଆସିକି ରୋଷେଇ ବସେଇ ଦେଇଥିଲି। ରୋଷେଇରେ ମୁଁ ସାଙ୍ଗେ ସାଙ୍ଗେ ପରିବା କାଟି ଦେଇଥିଲି। ମା ପରିବା କାଟି ଦେଇଥିଲେ। ମୁଁ ଏଇଠି ଆସିକି ଭାତ ପାଣି ବସେଇ ଦେଇଥିଲି। ଭାତ ବସେଇ ଦେଇଥିଲି ଆଗ, ମାନେ ଭାତ ପାଣି ବସେଇ ଦେଇଥିଲି, ତାପରେ ଡାଲମା ପାଇଁ ପରିବା କାଟି ଦେଇଥିଲି। ପରିବା କାଟିକି ମୁଁ ଏଇଠି ଆଳୁ କାଙ୍କଡ଼ ଭଜା ବସେଇ ଦେଇଥିଲି। ସବୁ ପରିବା ମିଶେଇକି ହିଁ ମୁଁ କାଟିଥିଲି ଡାଲମା ପାଇଁ। ଡାଲମା ତ ପ୍ରାୟ ଆମ ଘରେ ଖାଉଛନ୍ତି, ତ ଏଇଠି ଟିକେ ଟମାଟୋ ଖଟା ଥିଲା, ଟମାଟୋ ଖଟା ବି କରିଦେଇଥିଲି। ତାପରେ ଛୁଆ ଆସିଥିଲେ, ବୁନ୍ଦି ସେଉ ଆକ୍ଚୁଆଲି ଅଧା ପିଲାଙ୍କୁ ବଣ୍ଟା ହେଇଥିଲା ଆମର, ଆଉ ଅଧା ପିଲାଙ୍କୁ ବଣ୍ଟା ହେଇନଥିଲା। ଇଏ ଆସିକି କହିଲେ ବୁନ୍ଦି ସେଉ ଟିକେ ଦେଇ ବୋଲି, ମୁଁ ସାଙ୍ଗେ ସାଙ୍ଗେ ବୁନ୍ଦି ସେଉ ଗୋଳେଇକି ଛୋଟ ଛୁଆଙ୍କ ପାଇଁ ମୁଁ ଦେଇ ଦେଇଥିଲି ପ୍ଲେଟ୍ରେ ବାଢ଼ିକି। ତାପରେ ମୁଁ ଆସିକି ରୋଷେଇ କେତେ ବାଟ ଗଲା ବୋଲି କାଙ୍କଡ଼ ଦେଖିଥିଲି। କାଙ୍କଡ଼ ଭଜା ମୋର ଅଲରେଡ଼ି ହେଇଯାଇଥିଲା, ମାନେ ସିଝି ଆସିଥିଲା, ତ ଆଉ ଟିକେ ଭଜା ଭାଜି ଦେଇକି ମୁଁ ଏଠି ଟିକେ ଠିଆ ହେଇକି ଆପଣମାନଙ୍କ ସହ କଥା ହେବି ବୋଲି ଭାବିଦେଲି। ବହୁତ ତ ହାଲିଆ ଲାଗୁଛି, କାମ କରିବାକୁ ତ ବହୁତ କଷ୍ଟ ହେଉଛି, କିନ୍ତୁ କ'ଣ କରିବା, କାମକୁ ତ କରିବାକୁ ପଡ଼ିବ, କାରଣ ଆମ କାମ ତ ରହିବନି।
ଯେମିତି ବି ଜବ୍ରେ ଆମକୁ ମେଡ଼ିସିନ ଖାଇକି କାମ କରିବାକୁ ପଡ଼ୁଥିଲା ସେମିତି ଏଠି ବି ଆମକୁ ମେଡ଼ିସିନ ଖାଇକି କାମ କରିବାକୁ ହିଁ ପଡ଼ିବ। ହଁ ଅବଶ୍ୟ ଘରେ ଜବ୍ଠୁ ଘରେ ରହିବା ବହୁତ ଅଲଗା, କାରଣ ଜବ୍ରେ ତ ଆମେ ଏନି ଟାଇମ୍ ବସିଲୁ, ଏମିତି କ'ଣ ଦେହ ଖରାପ ହେଲେ ଆମେ ଟିକେ ଆସିକି ରୁମ୍ରେ ଶୋଇ ପଡ଼ିଲୁ କି ବୋଉ ବି ଟିକେ ରୋଷେଇ କରିଦେଲେ ସାହାଯ୍ୟ କରନ୍ତି। ଏଇଟା ଜବ୍ ଆଉ ଏଇଟା ବହୁତ ତଫାତ୍ ଛାଡ଼ିବ, କିନ୍ତୁ ଫିର୍ ବି ତ ଆମର ଗୋଟେ ଦାୟିତ୍ୱ ଅଛି ନା କରିବା ଆମ କାମ ଆଉ କିଏ କରିବ। ତ ମୁଁ ଏଇଠି ଖରାବେଳ ପାଇଁ ଖାଇବା ବି ତିଆରି କରିଦେଇଥିଲି। ଆଜି ଖରାବେଳ ପାଇଁ ସିମ୍ପୁଲ୍ ଖାଇବା ହିଁ ମୁଁ ବନେଇଥିଲି। ଆଳୁ କାଙ୍କଡ଼ ଭଜା, ସିମ୍ପୁଲ୍ ଡାଲି, ଟମାଟୋ ଖଟା, କାକୁଡ଼ି, ଏତିକି ହିଁ ଆମର ଆଜି ଖରାବେଳ ଖାଇବା ହେଇଥିଲା। କାରଣ ମୋର ଆଜି ମାର୍କେଟ ଟିକେ ଯିବାର ଥିଲା, ମାର୍କେଟରୁ ବହୁତ ଜିନିଷ ସପିଂ କରିବାର ଥିଲା, ସେଥିପାଇଁ ମୁଁ ଏତିକି ହିଁ ଆଇଟମ୍ ବନେଇଥିଲି, ଆଉ ବେଶୀ ବି କରିନଥିଲି। ମାର୍କେଟ ଗଲା ପରେ ମୋତେ ମାର୍କେଟରୁ ଯାଇକି ଆସିଲା ପରେ ମାର୍କେଟ ଗଲି, ପୁଅକୁ ନେଇକି ଯାଇଥିଲି। ମାର୍କେଟରୁ ଆସିଲା ପରେ ଆମେ ତ ଖାଇ ଦେଇଥିଲୁ, ମୋ ପୁଅ ଆଜି ରେଷ୍ଟୁରାଣ୍ଟ ବି ଖାଇଥିଲା। ମୁଁ ସେଇ ବ୍ଲଗ୍ ରଖିଛି, ଭିଡ଼ିଓଟି ରଖିଛି ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ ମୋ ପୁଅ ରେଷ୍ଟୁରାଣ୍ଟରେ କେମିତି ଖାଉଛି। ଆଉ ଆସିକି ମୁଁ ଏଇଠି ରାତି ପାଇଁ ଖାଇବା ବନେଇ ଦେଇଥିଲି ବୋଉ ବାବାଙ୍କ ପାଇଁ। ବୋଉ କହିଥିଲେ ଯେ ସାଧାରେ କ'ଣ ଟିକେ କରିଦେ ବୋଲି, ରୁଟି ଟିକେ କରିଥିଲି, ଆଳୁ ଭାଜି ଦେଇଥିଲି ସରୁ କରିକି। ଆଳୁ ଭଜା ରୁଟି ସେ ଖାଇବେ ବୋଲି କହିଥିଲେ, ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଆସିକି ଆଳୁ ଭଜା ରୁଟି କରିଦେଇଥିଲି। ଆଳୁ ଭଜା ରୁଟି କମ୍ପ୍ଲିଟ୍ ମୋର ହେଇଗଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଥିଲି, କାରଣ ମୁଁ ଆସିଲା ବେଳକୁ ହେଇଯାଇଥିଲା ସାଢ଼େ 8:30 ହେଇଯାଇଥିଲା। ତାପରେ ଆମର ତ ପ୍ରତିଦିନ ରୋଷେଇ ଘର ପୋଛାପୋଛି, ଏଇଠି ମୋର ସବୁ କାମ ସରିଲା। ରୋଷେଇ ଘର ପୋଛି ସାଇଲି, ସମସ୍ତଙ୍କୁ ଖାଇବାକୁ ଦେଇ ସାଇଲି। ଏବେ ମୋର ରେଷ୍ଟ ନେବା କାମ। ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ମୋତେ ଲାଇକ୍